ଧାନ ମଣ୍ଡି ଅଚଳ ପାଣି ପରିଷଦ ପ୍ରତିବାଦ ଆଜି ରାଜା ରାସ୍ତାକୁ ଓହ୍ଲାଇଛି ବିଜେପି କୃଷକ ମୋର୍ଚ୍ଚା ଯାହା ତେବେ ଦେଖିପାରୁଥିବେ ଦର୍ଶକ ବନ୍ଧୁ ଆମେ ସେଇ ଉପଜିଲ୍ଲାପାଳଙ୍କ ଅଫିସ୍ ସମ୍ମୁଖରେ ଅଛୁ ଯେଉଁଠି ସିଧାସଳଖ ଚିତ୍ର ଦେଖୁଥିବେ ଆଜି ବିଜେପିର ଶତାଧିକ କାର୍ଯ୍ୟକର୍ତ୍ତା ଆଜି ଏହି ପ୍ରତିବାଦରେ ଯୋଗ ଦେଇଛନ୍ତି। 23 ବର୍ଷର ସ୍ଥିର ସରକାର ଚାଷୀ ଏବଂ ଚାଷର ଉନ୍ନତି କରୁଛନ୍ତି ବୋଲି ଦ୍ୱିତୀୟ ପଡ଼ୁଥିବା ବେଳେ ବାସ୍ତବରେ ଆଜି ବି ଚାଷୀ ଅବହେଳିତ। ଆଜି ଆଜି ଚାଷୀ ମଧ୍ୟ ଧାନ ମଣ୍ଡି ତାର ଧାନକୁ ରାଜରାସ୍ତାରେ ରଖି ମଣ୍ଡି କେବେ ଖୋଲିବ ଅପେକ୍ଷା କରେ। ତେବେ ଯିବା ଆମ ସହିତ ରାଜ୍ୟ ସଂଯୋଜକ ଅଜୟ କୁମାର ସହି ଯୋଡ଼ି ପାଇଁ ଯୋଡ଼ି ହୋଇଛନ୍ତି। ବୁଝିବା କ'ଣ ପାଇଁ ଆଜି ବିଜେପି ଆଜି ରାଜରାସ୍ତାକୁ ଆସିଲା, ଆଜି ଏ କୃଷକ ମୋର୍ଚ୍ଚା ପ୍ରତିବାଦର ମୁଖ୍ୟ କାରଣ କ'ଣ? ଆଜ୍ଞା କ'ଣ କହିବେ ଆଜି ବିଜେପି କୃଷକ ମୋର୍ଚ୍ଚା ଉପଜିଲ୍ଲାପାଳଙ୍କ ଅଫିସ୍ ସମ୍ମୁଖରେ? କାରଣ ବାଙ୍କି ଅଞ୍ଚଳରେ ଧାନ ଅଧାରୁ ଅଧିକା କଟା ହେଲାଣି। ଆଜ୍ଞା ଥ୍ରେସର୍ ମେସିନ୍ ଯୋଗେ ବର୍ତ୍ତମାନ ଅଖାରେ ଧାନ ବନ୍ଧା ହେଇକି ଚାଷୀ ଘରେ ରହିଛି। ଏମିତି କେଉଁ ଚାଷୀ ଧନୀ ଲୋକ ନୁହଁ ଯେ ଘରେ ଗୋଦାମ ଘର କରିକି ତାକୁ ସେଫ୍ ସିକ୍ୟୁର୍ଡ଼ ଭାବେ ରଖିଛି। ଧାନକୁ ମୂଷା ଖାଉଛନ୍ତି, ଚଢ଼େଇ କୀଟ ପତଙ୍ଗ ତାକୁ ସିଏ ବର୍ତ୍ତମାନ ଲୋକସାନ ନଷ୍ଟ ହେବାକୁ ବସୁଛି। କିନ୍ତୁ ଏବେ ସୁଦ୍ଧା ସରକାର ଆମ ଅଞ୍ଚଳରେ ମଣ୍ଡି ଖୋଲିଲେ ନାହିଁ। କେତେ କାହାଙ୍କ ମୋବାଇଲକୁ ମେସେଜ ଯାଇଛି, କାହା ମୋବାଇଲକୁ ମେସେଜ ଯାଇନି। ଆଉ ସେଇ ଯେଉଁ ମେସେଜ ଯାଇଛି କିଏ କେତେ କେଉଁ ପରିମାଣରେ କିଏ ଦେବ କିଏ ନେବ, ସେଥିରେ ବହୁତ ପ୍ରକାର ଅନିୟମିତତା ପାତରଅନ୍ତର। ବିଜେଡ଼ି ଲୋକ, ୱାର୍ଡ଼ ମେମ୍ବର, ସରପଞ୍ଚ ପରପଞ୍ଚ, ତାଙ୍କ ଆମ ସୋସାଇଟିର ଯିଏ ସେକ୍ରେଟେରୀ, ସିଏ ସବୁ ରାତିରେ ବସିକି ଚୌକିରେ ବସିକି କିଏ ଦେବ ନ ଦେବ ସେ କଥାରେ ସବୁ ପାତରଅନ୍ତର କରି ସବୁ ତାଲିକା କରିଛନ୍ତି। ଆଜି କୃଷକ ମୋର୍ଚ୍ଚା କହୁଛି ମଣ୍ଡି ଠିକ୍ସେ ଖୋଲ, ଜାଣିଶୁଣି ସରକାର ମଣ୍ଡି ଖୋଲୁନି। ଏଥିପାଇଁ ଏ ଧାନକୁ ଯେମିତି ମିଲର୍ମାନେ କିଣିବେ, ବେପାରୀମାନେ କିଣିବେ, କମ୍ ପଇସାରେ କିଣିବେ, ପୁଣି ମଣ୍ଡି ପାଖରେ ପହଞ୍ଚିଲେ ଭୟଙ୍କର ଅବସ୍ଥା। ଚାଷୀ ପିଇବା ପାଇଁ ପାଣି ମନ୍ଦେ ନାହିଁ, ପାଲ ଘୋରିବା ପାଇଁ ଅବସ୍ଥା ନାହିଁ, ଲୋଡ଼୍ କରିବା ପାଇଁ ଅପେକ୍ଷା କରିକି ଚାଷୀ ରହୁଛି ଶଗଡ଼ ବଳଦ ଟ୍ରାକ୍ଟର ଧରିକି। ଏଭଳିଆ ଅବ୍ୟବସ୍ଥା କରନି, ଓଡ଼ିଶା ଚାଷୀମାନଙ୍କର ରାଜ୍ୟ ଇଏ, ବାଙ୍କି ଚାଷୀମାନଙ୍କର ରାଜ୍ୟ ଇଏ। ତେଣୁ ରାଜ୍ୟ କୃଷକ ମୋର୍ଚ୍ଚା ଆଜି ଆହ୍ୱାନ ଦେଇଛି ଯେ ମଣ୍ଡି ଠିକ୍ ଠାକ୍ରେ ଚାଲୁ ଏବଂ ଚାଷୀମାନଙ୍କୁ ଉପଯୁକ୍ତ ମୂଲ୍ୟରେ ଧାନ ନିଅ, ମଣ୍ଡି ଖୋଲ। ଏତଦ୍ ବ୍ୟତୀତ ବାଙ୍କି ଭଳିଆ ପନିପରିବାର ଯେଉଁ ଭାତହାଣ୍ଡି ଅଞ୍ଚଳ, ଏଥିରେ ପ୍ରତ୍ୟେକ ଜୋର୍ରେ ଗୋଟାଏ ଲେଖା କୋଲ୍ଡ ଷ୍ଟୋର୍ ଖୋଲ। କୋଲ୍ଡ ଷ୍ଟୋର୍ ଯେଉଁଟା ଅଛି ଆମର ଅଞ୍ଚଳ, ତାକୁ ସରକାର ମନ ଧ୍ୟାନ ଦେଉନାହାନ୍ତି। ଏଠିକାର ଯେ ବିଧାୟକ ଦୀର୍ଘ ଲମ୍ବା ବର୍ଷ ରହିଲେ ମଧ୍ୟ ଗୋଟାଏ କୋଲ୍ଡ ଷ୍ଟୋର୍ର ଅବସ୍ଥା ତାକୁ ମରାମତି କରିପାରିଲେନି। କିନ୍ତୁ ଯଦି 5T ସଚିବ କହୁଛ, ପାଣ୍ଡିଆନ ବାବୁ ତମେ ସବୁ ଦେଖୁଛ, ସବୁ ଶୁଣୁଛ, ବାଙ୍କି ଅଞ୍ଚଳକୁ 5ଟା ମାନେ କୋଲ୍ଡ ଷ୍ଟୋର୍ ନିହାତି ଦରକାର, କୋଲ୍ଡ ଷ୍ଟୋର୍ କର, ଏଇ ଦାବିରେ ଆଜି କୃଷକ ମୋର୍ଚ୍ଚା ରାସ୍ତା କୋଲ୍ ହେଇଛି। ଆଜ୍ଞା ପ୍ରତିବାଦ ଆଜ୍ଞା ବଢ଼ିବାରେ ଲାଗିଛି। ଗୋଟେପଟେ ସରକାର ଚାଷ ଓ ଚାଷୀର ଉନ୍ନତି ପାଇଁ ଅନୁଦାନ ମାଳମାଳ ଯୋଜନା ବା ଅନୁଦାନ ମଧ୍ୟ କୋଟି କୋଟି ଟଙ୍କାର ଆସୁଛି। ବାସ୍ତବରେ 23 ବର୍ଷ ହୋଇଗଲାଣି, ଏପର୍ଯ୍ୟନ୍ତ ସମସ୍ୟା କୁଟିଲାଣି? ଗ୍ରାଉଣ୍ଡ ଲେବୁଲରେ କୌଣସି ପଦାଧିକାରୀମାନେ ଟୋଟାଲି ଦେଖୁନାହାନ୍ତି। ଯଦି ସେ ଜିନିଷ ଦେଖା ହୁଅନ୍ତା ତାହେଲେ ଚାଷୀର ବିକାଶ ଘଟନ୍ତା, ବାଙ୍କିର ବିକାଶ ଘଟନ୍ତା। ଆଜି ଲିଫ୍ଟ ଗ୍ରେସନ୍ ଆଉ କେବେ ହେବ? ଇଲେକ୍ସନ୍ ସରିଲା ପରେ ହେବ, ଚିନ୍ତା କରନ୍ତୁ ଆପଣ। କୋଲ୍ଡ ଷ୍ଟୋରେଜ୍ କେବେ ହେବ? ଇଲେକ୍ସନ୍ ସରିଲା ପରେ ହେବ। କେବେ ଚାଷୀମାନେ ଋଣ ଠିକ୍ ଠିକ୍ ଭାବରେ ପାଇବେ? ଯନ୍ତ୍ରପାତି କେବେ ମିଳିବ? ଏବଂ ଚାଷୀଙ୍କୁ ଲିଫ୍ଟ ଇଗ୍ରେସନ୍ ଯେଉଁ ଯୋଗେଶ ରାଉତ ଥିଲାବେଳେ ସେତେବେଳେ ସମୟରେ ହେଇଥିଲା, ସମୟ ଭିତରୁ ଆରମ୍ଭ କରି ସବୁ ଜିନିଷ ସୁବିଧା ହେଉଥିଲା, ବର୍ତ୍ତମାନ ଆଜିକା ଡେଟ୍ରେ ସ୍ଥାଣୁ ଅବସ୍ଥା। ତେଣୁ ଆଜି ପ୍ରତିବାଦ ହେଉଛି, ସରକାର ଚେତନ୍ତୁ ଏବଂ ଖୁବ୍ ଶୀଘ୍ର ବାଙ୍କି ପ୍ରତି ଧ୍ୟାନ ଦିଅନ୍ତୁ। ବାଙ୍କି ହେଉଛି ଚାଷ ବହୁଳର ଜାଗା, ତେଣୁ 80% ଲୋକ ଚାଷ ଉପରେ ଡିପେଣ୍ଡ କରନ୍ତି। ତେଣୁ ତାଙ୍କର ସୁବିଧା ପାଇଁ ଆମେ ଅନୁରୋଧ କରୁଛୁ, ଖୁବ୍ ଶୀଘ୍ର ବାଙ୍କିର ଅବସ୍ଥା ଚେଞ୍ଜ କରାଯାଉ ଏବଂ ବାଙ୍କିକି ଚାଷୀମାନଙ୍କୁ ସମସ୍ତ ପ୍ରକାର ସୁବିଧା ଯୋଗାଇ ଦିଆଯାଉ। ସରକାର ଯଦି କର୍ଣ୍ଣପାତ ନ କରନ୍ତି କ'ଣ ବିଜେପି ଆଗାମୀ ଦିନରେ ଆମେ ରାଜରାସ୍ତାରେ ସମସ୍ତେ ବସିବେ, କୋଲ୍ଡ ଷ୍ଟୋରେଜ୍ ପାଇଁ ଯେମିତି ଆଜି ବସୁଛନ୍ତି, ଏବଂ ଲିଫ୍ଟ ଇଗ୍ରେସନ୍ ବନ୍ଦ ହୋଇଗଲାଣି ଆମର ନରାଜ ମୁଣ୍ଡଲଠୁ ଆରମ୍ଭ କରି ବାଙ୍କି ଆପଣ ତ ଦେଖନ୍ତୁ କଳାପଥର ପର୍ଯ୍ୟନ୍ତ କେତେ ହେକ୍ଟର ହେକ୍ଟର ଜମି ପଡ଼ିଆ ପଡ଼ିଛି। ତେଣୁ କେବେ ଆଉ ଉନ୍ନତି କେବେ ଆଉ ଘଟିବ? ଏହି ପ୍ରତିବାଦରେ ଆଜି ଆମର ସମସ୍ତେ ଏକତ୍ରିତ। ମୁଁ ଲିନୁ ବେହୁରା, ସାଧାରଣ ସମ୍ପାଦିକା। ଆକ୍ଚୁଆଲି ଆସୁଛି, ସବୁ ଜିନିଷ ଆସୁଛି କି ନ ଆସୁଛି ସେ କଥା ତ ସରକାର ଇଏ କରିପାରିବେ। ତା'ପରେ ମୋ କହିବା କଥା, ଲୋକଙ୍କ ପାଖରେ ପହଞ୍ଚୁନି କ'ଣ ପାଇଁ? ଯଦିଓ ଆପଣ ଇଏ କରୁଛନ୍ତି ତ ଲୋକଙ୍କ ପାଖରେ ପହଞ୍ଚୁନି କ'ଣ ପାଇଁ? ଏଠି ମାଉସୀମାନେ କହୁଛନ୍ତି ତାଙ୍କ ପାଖରେ ଘର ନାହିଁ, ସବୁ ଲେଖାଲେଖି କରିକି ନେଇ ଯାଉଛନ୍ତି, ଦେଖିଲା ବେଳକୁ ଘର ଦେଉନାହାନ୍ତି। ତା'ପରେ ନମସ୍କାର, ମୁଁ ଭାରତୀୟ ଜନତା ପାର୍ଟି କଟକ ଜିଲ୍ଲାର ସାଧାରଣ ସମ୍ପାଦିକା ମହିଳା ମୋର୍ଚ୍ଚାର। ମୁଁ କହିବାକୁ ଚାହୁଁଛି, ଏଇ ଯେଉଁ ଚାଷୀମାନଙ୍କର ପାଇଁକା ଯେଉଁ ଧାନ ମୁଣ୍ଡିରେ ଏପର୍ଯ୍ୟନ୍ତ ଧାନ ଏପର୍ଯ୍ୟନ୍ତ ଉଠା ହେଇପାରୁନି, ଗରିବ ଲୋକମାନେ ଧାନ କାଟିକି ବି ବସ୍ତା
अवस्था धरिकी गदा गई रखुन से भी मूसा खाई तापर वर्षा हेल्ले नष्ट सब जिनस को लेकिन जदि सरकारी धान मंडी में धान जा पहुँची पारि था आम गरीब लोक मान बहुत किसी उन्नति हो पारा कि कौन से धान मंडी में धान पहुँची नपरबार आम चाषी आम दाबी रखु सरकार की इतनी प्रार्थना करुच्छू जे कि धान मंडी खोल जाओ धान मंडी में धान रखी आम गरीब लोक मानी उन्नति उपासन हो जाए बंधु एवं भी चाषी अवहेलित हो पड़ी गोटेपटे जो राज्य सरकार डीडीओ पेड़ चाष और चाषीर उन्नति करोटि कोटी टंका अनुदान प्रदान करास्तव में चाषी पाखे पहुँची पारना एवं धान मंडी खोल जाए ना एवं चाषी धान रास्ता कड़े पड़ रही तेज तुरंत धान मंडी खोल सहित जो अचल पा पंचायत गुड़िक रही पुणी पुनर्वार उद्धार कर पुनरुद्धार करने अंचल तरफ चाषी तरफ दाबी होदि सरकार एथप्रति दृष्टि न दिं तेज बीजेपी कृषक मोर्चा आगामी दिन में यह आंदोलन को तीव्र कर चेतावनी दे कटक जिला बांकी उपजिला अफिस् सम्मुख कानुचरण बेहरा रिपोर्ट अर्गस न्यूज। जदि आपण को आम भिडी भल लगा तेब आम चेल को लाइक सेयार और सब्सक्राइब करने को जमा भी बुलां नहीं।